Praise the Lord. ଆଜି ଆମେ ପାଠ କରିବା ଆଦି ପୁସ୍ତକ ତାର 4 ପର୍ବର 13 ପଦରୁ 26 ପଦ ଯାଏଁ, ଆଉ 4 ପର୍ବକୁ କମ୍ପ୍ଲିଟ୍ କରିବା। କଇନ ସଦାପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏ ହେତୁ କେହି କଇନକୁ ବଧ କଲେ ତାହାର ସାତଗୁଣ ଦଣ୍ଡ ହେବ। ପୁଣି କେହି ତାଙ୍କୁ ଦେଖି ଯେପରି ବଧ ନ କରଇ, ଏଥିପାଇଁ ସଦାପ୍ରଭୁ କଇନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ଅନନ୍ତର କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ। ଆଉ କଇନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ, ସେ ଗର୍ଭବତୀ ହୋଇ ହନୋକକୁ ପ୍ରସବ କଲେ। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରକୁ ନାମାନୁସାରେ ପୁତ୍ରର ନାମାନୁସାରେ ତହିଁରେ ନାମ ହନୋକ ଦେଲେ। ସେହି ହନୋକର ପୁତ୍ର ଇରଦ ଓ ଇରଦର ପୁତ୍ର ମହୂୟାଏଲ ଓ ମହୂୟାଏଲର ପୁତ୍ର ମଥୂଶାଏଲ ଓ ମଥୂଶାଏଲର ପୁତ୍ର ଲେମକ। ଏହି ଲେମକ ଦୁଇ ସ୍ତ୍ରୀ ବିବାହ କଲେ। ଏକର ନାମ ଆଦା ଓ ଅନ୍ୟର ନାମ ଶିଲା ଥିଲା। ଆଦାର ଗର୍ଭରେ ଯାବଳ ଜନ୍ମିଲା। ସେ ତମ୍ବୁ ନିବାସୀ ପଶୁପାଳକମାନଙ୍କ ଆଦିପୁରୁଷ ଥିଲା। ତାହାର ଭାଇର ନାମ ଯୁବଳ। ସେ ବୀଣା ଓ ବଂଶୀବାଦକମାନଙ୍କ ଆଦିପୁରୁଷ ଥିଲା। ଶିଲାର ଗର୍ଭରେ ତୁବଲ କଇନ ଜନ୍ମିଲା। ସେ ପିତ୍ତଳ ଓ ଲୌହର ନାନା ପ୍ରକାର ଅସ୍ତ୍ର ନିର୍ମାଣକାରୀ ଥିଲା। ତୁବଲ କଇନର ନୟମା ନାମ୍ନୀ ଏକ ଭଗ୍ନୀ ଥିଲା। ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ, ଆଗୋ ଆଦା ଓ ଶିଲା, ମୋ କଥା ଶୁଣ। ଆଗୋ ଲମକର ଭାର୍ଯ୍ୟାଗଣ, ତୁମ୍ଭେମାନେ ମୋ ବାକ୍ୟରେ କର୍ଣ୍ଣପାତ କର। ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯେବେ କଇନର ବଧର ପ୍ରତିଫଳ ସାତଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। ଏଥିଉତ୍ତାରୁ ଆଦମ ପୁନଶ୍ଚ ଆପଣା ଭାର୍ଯ୍ୟାଙ୍କର ସହବାସ କରିବେ କରନ୍ତେ, ସେ ଏକ ପୁତ୍ର ପ୍ରସବ କରି ତାହାର ନାମ ସେତ୍ ଅର୍ଥାତ୍ ପ୍ରତିନିଧି ଦେଲେ, ଯେହେତୁ ସେ କହିଲେ, ପରମେଶ୍ୱର ହେବଲର ପ୍ରତିନିଧି ରୂପେ ଆଉ ଗୋଟିଏ ପୁତ୍ର ମୋତେ ଦେଇଅଛନ୍ତି, କାରଣ କଇନ ତାଙ୍କୁ ବଧ କରିଥିଲେ। ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲା। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।